ନାଁ ସୁନୀଲ ପୁଟା। ମୁଁ କଲିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ ଡିମ୍ଡି ୟୁନିଭର୍ସିଟିରେ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ରେ ଅଧ୍ୟୟନ କରୁଅଛି। ମୁଁ ବରଗଡ଼ ଜିଲ୍ଲାରୁ ଆସିଅଛି। ମୋର ଗ୍ରାମର ନାମ ହେଉଛି ଟେଙ୍ଗରା। ମୁଁ ଏକ ଦରିଦ୍ର ପରିବାରରୁ ଆସିଅଛି। ଆମ ପରିବାରରେ ମୋ ମା ଓ ମୋ ଭାଇ ଓ ମୁଁ ଓ ମୋର ଏକ ଛୋଟ ଭଉଣୀ ଅଛୁ। ମୋ ବାପା ଏକ୍ସପାୟାର କରିଗଲେଣି। ବହୁତ ଅସୁବିଧା ମୁଁ ଦେଖିଛି। ମୋ ବାପା ତ ବହୁତ ଗରିବ, ଚାଷ କାମ କରୁଥିଲେ। ମା ବି ସେ ସାହାଯ୍ୟ କରୁଥିଲେ ଘରେ ବାପାକୁ। ମୁଁ ବି ଯାଉଥିଲି କାମ କରିବା ପାଇଁ। ମେଟ୍ରିକ୍ କ୍ଲାସ୍ରେ ବହୁତ ସଫର କରିଛି। ଗାଁରେ ପଢ଼ିବା ପାଇଁ ଇଲେକ୍ଟ୍ରି ନଥିଲା, ଲଣ୍ଠନରେ ପାଠ ପଢ଼ୁଥିଲି। ସେମିତି ଟ୍ୟୁସନ୍ର ବ୍ୟବସ୍ଥା ନଥିଲା। ଘରେ ସବୁ ପାଠ ସାଠ ପଢ଼ିକରି ମେଟ୍ରିକ୍ କ୍ଲାସ୍ ଫାଷ୍ଟ ଡିଭିଜନ୍ ଆଣିଥିଲି। ଯେତେବେଳେ ମୁଁ 2012 ମେଟ୍ରିକ୍ ଏକ୍ଜାମ୍ ପାସ୍ କଲି, ମାମୁଁ ଗାଁର ଜଣେ ଏଠି ପାଠ ପଢ଼ୁଥିଲା। ତା'ପରେ ସେଠାରୁ ତା'ଠୁ ଇନଫର୍ମେସନ୍ ପାଇକି ମୁଁ ଏଠାରେ ଆଡ଼ମିସନ୍ କଲି। ତା'ପରେ ଏଠି ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ରାଙ୍କ 3ରେ ଆସିଲି। ତା'ପରେ +3 କଲି। +3 ତା'ପରେ ଏବେ PG କରୁଅଛି। ଏତେ ସୁବିଧା ସୁଯୋଗ ଏଠାରେ ଆସି ପାଇଥିବାରୁ ବହୁତ ଖୁସି ମନେ କଲି। ତା'ପରେ ପାଠ ପଢ଼ିବା ବେଳେ ଯେତେବେଳେ ଇଚ୍ଛା କରିବ ସେତେବେଳେ ପାଠ ଏଠି ପଢ଼ିପାରିଲି। କାହିଁକିନା ସବୁବେଳେ ଏଠି ଲାଇଟ୍ର ସୁବିଧା, ଲାଇଟ୍ ତା'ପରେ ଫ୍ୟାନ୍ ବିଲ୍ ଅଛି, ସେମିତି ଅସୁବିଧା ନାହିଁ ପାଠ ପଢ଼ିବା ପାଇଁ। ମୋ ସାର୍ ମ୍ୟାଡ଼ାମ୍ଙ୍କୁ ତ ମୁଁ ମୋ ଲାଇଫ୍ରେ କେବେ ବି ଭୁଲି ପାରିବିନି। ସବୁବେଳେ କୋପରେଟ୍ କରନ୍ତି, ଯେଉଁ ବିଷୟରେ ଯଦି ନ ଜାଣିଲେ ବୁଝାନ୍ତି। ମୁଁ ବି ବୋଲେ ଯେଉଁଟା ବୁଝି ନପାରିଲେ ଆଉ ଥରେ ଇଏ ରିଭ୍ୟୁ କରିଦେଲେ ଡାଉଟ୍ କ୍ଲିୟର୍ କରିବା ପାଇଁ ତାଙ୍କ ପାଖକୁ ଯାଏ, ପଚାରେ। ସେମାନେ ରାଗନ୍ତି ନାହିଁ, ବୁଝାନ୍ତି। ଯେଉଁ ନେଟ୍ ଯେଉଁ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି, ବହୁତ ପ୍ରିପାରେସନ୍ କରୁଥିଲି। ବହୁତ ବେଲେ 3-4 ମାସ ପୂର୍ବରୁ ମୁଁ ବହୁତ ଆଗରୁ ପ୍ରିପେୟାର ହେଉଥିଲି ନେଟ୍ ଏକ୍ଜାମ୍ ପାଇଁ। ସେ ଫଲ ଆଇ ପାଇଛି, ଭଲ ଲାଗୁଛି। ସେଇଦିନ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଆଶା କରିନଥିଲି ଏମିତି ଆଗକୁ ଯିବି ବୋଲି। ପାଠ ପଢ଼ୁଥିଲି ହେଲେ ଏମିତି ପାଇବି ବୋଲି ଆଶା କରୁନଥିଲି, ହେଲେ ପାଇକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଅନର୍ସ ହେଉଛି ଏଜୁକେସନ୍, ମୁଁ ଆକ୍ଚୁଆଲି ଟିଚିଂ ଲାଇନ୍କୁ ଯିବା ପାଇଁ ଇଚ୍ଛା କରୁଛି। ମୋ ସଫଳତା ପଛରେ ତ ବେସିକାଲି ଆମ ସାମନ୍ତ ସାର୍ ଯେଉଁ ସୁବିଧା ସୁଯୋଗ ମୋତେ ଦେଇଛନ୍ତି ଏଠାରେ, ତାଙ୍କର ନ ତ କେବେ ମୁଁ ସୁଝି ପାରିବିନି ମୋ ଜୀବନରେ। ଓ ବେସିକାଲି ଯେଉଁମାନେ ମୋତେ ଗାଇଡ଼ କରୁଛନ୍ତି ପାଠ ପଢ଼ିବା ପାଇଁ, ସାର୍ ମ୍ୟାଡ଼ାମ୍, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କଠାରେ।